ଆସନ୍ତୁ ଶୁଣିବା ପିଲାଦିନେ ବିଦ୍ୟାଳୟରେ ପଢ଼ିଥିବା ଏକ ସୁନ୍ଦର କବିତା, ବିଚାର ବିଗିଡ଼ିଗଲା। ଧାରା ଶିରାବଣ ମାସ ଶେଷ ରବିବାର, ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର। ମଶା ମାଛି ମୂଷା ଯାକ ଏକଠାବେ ବସି ଯୋଜନା କରନ୍ତି, ତାର ପ୍ରାଣ ନେବେ ନାଶି। କହନ୍ତି ସେ ଦୁଧ ଭାତ କୁକୁରକୁ ଦିଏ, ଆମର ପ୍ରତାପ କେତେ ଜାଣି ନାହିଁ ସିଏ। ନିଶକୁ ଫୁଲେଇ ମୂଷା ଦୁଇ ଗୋଡ଼ ଛାଟି କହେ, ଆଗ ନିଧିଆର ଚୁଟି ନେବି କାଟି। ମାଟିରେ ଯତନ ବୁଢ଼ା କରିଅଛି ଘର, ଗାତ ଖୋଳି କରିଦେବି ସବୁ ନାର ଖାର। କୋଳଥ ମାଣ୍ଡିଆ ଧାନ ସବୁ ନେବି ଲୁଟି, ଲୁଗା ଜାମା ନଥିପତ୍ର ଦେବି କାଟି କୁଟି। ପୋଷି ନାହିଁ ବିଲେଇ ସେ କାହାକୁ ବା ଡର, କୃପଣ ପଣିଆ ଏବେ ଛଡ଼ାଇବି ତାର। ମୂଷା କଥା ଶୁଣି ମଶା ଟେକିଲା ତା ମୁଣ୍ଡ, ଆସନରୁ ଉଠି କହେ, ଦେଖ ମୋର ଶୁଣ୍ଢ। ଏଥିରେ ଆଣିବି ବାତ ମେଲେରିଆ ଜର, ଛାଡ଼ିବି ତାର କତରେ ହେବ ହରବର। ଧୂଆଁ ଦିଏ ନାହିଁ ଘରେ, ନ ଟାଙ୍ଗେ ମଶାରୀ, କାମୁଡ଼ି କାମୁଡ଼ି ତାକୁ ପକାଇବି ମାରି। ପଚାସଢ଼ା ଖତ ଖମା କେତେ ଅଛି ତାର, ବଂଶ ବଢ଼ାଇବା ତହିଁ ଆସରେ ଥର। ରୋଷେ ଭଣ ଭଣ ହୋଇ ମାଛି କହେ ଶୁଣ, ମହାମାରୀ ହଇଜାର ଅଟେ ମୁଁ ବାହନ। ଶହ ଶହ ରୋଗୀଙ୍କର ମଳମୂତ୍ରେ ବସି, ଜୀବାଣୁ ଆଣିବି ବହି ଘରେ ଘରେ ପଶି। ଛକି ଛକି ଛାଡ଼ିଦେବି ବୁଢ଼ାର ଆହାରେ, ଦେଖିବି ଜୀବନ ତାର କିଏ ରଖିପାରେ। ନ ଖାଏ ଗରମ ସେ ତ ନ ଘଉଡ଼େ ମୋତେ, ତା ଜୀବନ ନିଶ୍ଚେ ଜାଣ ଗଲା ମୋର ହାତେ। ଆଢୁଆଳେ ନିଧି ସବୁ ଶୁଣୁଥିଲା ବସି, ରୋଷେ ଲୁହା କାତିଟାକୁ ଧରିଲା ସେ କଷି। ଘର ଚାରିପାଖେ ଥିଲା ଯେତେ ଲଟା ବୁଦା, କାଟି କୁଟି ଏକା ଦିନେ କରିଦେଲା ପଦା। ସଫା କଲା ଖତ ଗଦା, ଖାତ ଦେଲା ପୋତି, ଖଟରେ ମଶାରୀ ଟାଣି ଶୋଇଲା ସେ ନୀତି। ମାଛି ଘଉଡ଼ାଇ ଖାଦ୍ୟ ଖାଇଲା ଗରମ, ପୋଷିଲା ବିଲେଇ ଏକ ମୂଷାଙ୍କର ଯମ। ମଶା ମୂଷା ମାଛି ଘେନି ସାଙ୍ଗସାଥି ଭାଇ, ଆଶ୍ରୟ ନ ପାଇଗଲେ ବଣକୁ ପଳାଇ। ଆଶ୍ରୟ ନ ପାଇଗଲେ ବଣକୁ ପଳାଇ। କବିତାଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଭଳି ସୁନ୍ଦର ସୁନ୍ଦର ମନଛୁଆଁ କବିତା ଶୁଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ଛାତ୍ର ସଖାକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ବନ୍ଧୁମାନଙ୍କୁ ନିଶ୍ଚୟ ସେୟାର କରିବେ।